ଫେନିଣ ଚଳିଲେ ଆପଣାର ଘରେ ଯାଇ ପ୍ରବେଶ ହୋଇଲେ ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ବେଗ ବେଗ କରି ପୂଜା ବିଧି ହିଁ ସାରିଲା ତାର ପୁତ୍ର ମାନଙ୍କୁ ଯେ ପ୍ରସାଦ ହିଁ ଦେଲେ ଆନନ୍ଦ ହୋଇଣ ସର୍ବେ ଭୁଞ୍ଜିଣ ବସିଲେ ଦେଖୁଥିବ ପୁତ୍ର ମାନେ ରାଜାଙ୍କୁ କହିଲେ ପୁଅରେ ପୋତିଲା ଲୋକେ ବଞ୍ଚିଲେ ତାହା ଶୁଣି ରାଜା ମହାରାଜା ବହୁ କୋପ କଲା ଆସନ୍ତା ମଙ୍ଗଳବାରେ ହାଣିବ ବୋଇଲା ତୁଳାର ପ୍ରାୟକ ତାଙ୍କ ମାଂସ ହିଁ କାଟିବ ତୁଳା ପରି କରି ମାଂସ ଧୂଳିରେ ଫିଙ୍ଗିବ ଆଜ୍ଞା ପାଇ ଦୂତ ମାନେ ବେଗେ ଚଳିଗଲେ ଆପଣା ଆପଣା ଗୃହେ ପ୍ରବେଶ ହୋଇଲେ ଏଥୁ ଅନନ୍ତରେ ସପ୍ତାହକେ ଗଲା ଗତ ମଙ୍ଗଳ